हाय स्टूडेंट्स, जय जगन्नाथ। ମୁଁ ଆପଣଙ୍କର ପ୍ରିୟ ସମେଶା। ତ ମୋ ଚ୍ୟାନେଲ୍ ଦେବାଶିଷ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଶିଖିବା ପାର୍ଟ 3 ସରଳ ସମୀକରଣ ଦଶମ ଶ୍ରେଣୀର ମ୍ୟାଥର ପ୍ରଥମ ବିଷୟ ଆଲଜେବ୍ରାର ସରଳ ସମୀକରଣର ତୃତୀୟ ପାର୍ଟ ମାନେ ପାର୍ଟ 3। ଆଜି ଆମେ ଶିଖିବା ଅପସାରଣ ପ୍ରଣାଳୀରେ ସମାଧାନ। ଓକେ, ତ ଆଜି ଆମେ ଶିଖିବା କ'ଣ? ଅପସାରଣ ପ୍ରଣାଳୀରେ ସମାଧାନ। ଓକେ, ଆଜି ଆମେ କେଉଁ ପ୍ରଣାଳୀ ଶିଖିବା? ଅପସାରଣ ପ୍ରଣାଳୀ। ଓକେ, ଅପସାରଣ ପ୍ରଣାଳୀ ଆମେ କେଉଁ ପ୍ରଣାଳୀ ଆଜି ଶିଖିବା? ଅପସାରଣ ପ୍ରଣାଳୀ। ଓକେ, ଅପସାରଣ ପ୍ରଣାଳୀ। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ ଲେଖିଦେବା। 3x plus 4y minus 10 equal 0, 2x minus 2y minus 2 equal 0। এইটা হচ্ছে ইকুয়েশন 1, এইটা হচ্ছে ইকুয়েশন 2। ওকে, ତ ପ୍ରଥମେ ଏଠାରେ ଆମେ A1 A2 ଲେଖିଦେବା। ଓକେ, ତ କ୍ୱେଶ୍ଚିନ୍ଟିକୁ ଆପଣ ନୋଟ୍ରେ ଲେଖିଦିଅନ୍ତୁ। ମୁଁ ବାରମ୍ବାର କହୁଛି, ଉତ୍ତରକୁ କେବେ ନୋଟ୍ରେ ଟିପନ୍ତୁ ନାହିଁ, ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ କ୍ୱେଶ୍ଚିନ୍ଟିକୁ ନୋଟ୍ରେ ଲେଖନ୍ତୁ, ଯାହା ଆପଣଙ୍କୁ ବୁଝିବାକୁ ସହଜ ହେବ। ତ କ୍ୱେଶ୍ଚିନ୍ଟିକୁ ଲେଖିଦିଅନ୍ତୁ। ତ ଏଠାରେ ଆମେ ଲେଖିବା, ଏଠାରେ A1 3, A2 2, A2 2, B1 4, B2 minus 2, C1 10, C2 minus 2। ଓକେ, ଲେଖିଦେଲେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି ବହୁତ ସହଜ ସରଳରେ। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ମାନେ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ମୋତେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ଷ୍ଟୁଡେଣ୍ଟସ୍କୁ ବୁଝିବା ପାଇଁ ମୋତେ ଶକ୍ତି ଦିଏ। ଓକେ, ତ ଏଠି ଆମେ ଲେଖିଦେବା। ତ ଏଠି ଆମେ ଲେଖିଦେବା ଆମ ସମୀକରଣ 3x plus 4y minus 10 equal 0, ତ 2x minus 2y minus 2 equal 0। ତ ଏଠି ଆମେ 2 ଗୁଣିଦେବା, ତ ଏଠି ଆମେ 1 ଗୁଣିଦେବା। ଓକେ, ତ ଏଠି ଆମେ 2 ଗୁଣିଦେବା, ଏଠି ଆମେ 1 ଗୁଣିଦେବା। ଓକେ, ପ୍ରଥମ ସମୀକରଣ ଆମେ 1 ଗୁଣିଦେବା, ଦ୍ୱିତୀୟ ସମୀକରଣ ଆମେ 2 ଗୁଣିଦେବା। ଓକେ, ତ ତାପରେ ଏହାକୁ ଆମେ ଅପସାରଣ କରିବା। ତ ଏଠି ଆମେ ଫେର ସମୀକରଣ ଲେଖିବା 3x plus 4y minus 10 equal 0, 4x minus 4y minus 4 equal 0। ଯେହେତୁ ଆମେ ଏଠି ଗୁଣିଦେଲେ, ସେହେତୁ ଏଠି ଆମେ ଯେହେତୁ ତଳେ ସମୀକରଣ 2 ଗୁଣିଥିଲେ, ତ 2 2ରେ ଗୁଣିଲେ 2କୁ 2 ଗୁଣିଲେ 4, ଏଠି 2 ଗୁଣିଲେ 4, ଏଠି ଗୁଣିଲେ 2 4, ଯେହେତୁ ମାଇନସ୍ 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 ଚିହ୍ନ ରହିଲା। ଯେହେତୁ ଉପରେ ସମୀକରଣ ଥିଲେ, ଯାହା ଥିଲା ସେ ଆପଣ ଜାଣିଥିବେ, ଯେଉଁ ସଂଖ୍ୟାକୁ 1ରେ ଗୁଣିଲେ ହିଁ ସେଇ ସଂଖ୍ୟା ହୁଏ। ଓକେ, ତ ଏଠି ଆମେ ଅପସାରଣ କରିଦେବା। ଓକେ, ତ ଏଠି ପ୍ଲସ୍ 4 ମାଇନସ୍ 4 କଟିଗଲା। ଓକେ, ତ ଏଠି ଆମର ବଢ଼ିଯିବ 7x ମାଇନସ୍ 10 4 ହେଲେ 14 ଇକ୍ୱାଲ୍ 0। ଓକେ,
तो एठी हमरा पड़ीगला 7x - 14 = 0. This implies 7x = 14. This implies x = 14/7 = 2. जेहेतु 7 × 2 = 14 तो एठी 2 रे कटिगला तो एठी आंसर पड़ीगला 2. ओके x ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ x ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ. ଓକେ ତାପରେ ଏଠି ଆମେ ଲେଖିଦେବା ଯେହେତୁ ଆମେ ଏଠି ପ୍ରୟୋଗ କରିବା ତ ସମୀକରଣ 2 ରେ ଫାଷ୍ଟ ଆମେ ଲେଖିଦେବା 2x - 2y - 2 = 0. This implies 2 - 2y - 2 = 0. This implies 4 - 2y - 2 = 0. ओके तो एठी हमरा जो पड़ीजिवो तो एठी हमरा पड़ीजिवो 2y = +2. This equal y = 2/2 = 1. तो एठी हम आंसर पड़ीगला x = 2 और y = 1. कौन पड़ीगला पिला माने x = 2 और y = 1. y = 1. ओके तो आज भी एतिकी तो रही देखा नेक्स्ट वीडियो रे. जय जगन्नाथ. मो चैनल विजिट कर थैंक यू. बाय बाय.